ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ପଞ୍ଚୁକରେ ଚାଲନ୍ତୁ ବନେଇବା ଗୋଟେ ଖେଚିଡ଼ି ବିରିୟାନୀ ଷ୍ଟାଇଲ୍ର। ତ ତା ପାଇଁ ଦେଖନ୍ତୁ କ'ଣ ସବୁ ପରିବା ଆମେ ନେଇଛୁ। ବନ୍ଧାକୋବି, ବିନ୍ସ, ପନିର, ଫୁଲକୋବି, ଗାଜର ଆଉ ଆଳୁ। ଗରମ ମସଲା ପାଇଁ ଆମେ ନେଇଛୁ ସବୁ ପ୍ରକାର ଗରମ ମସଲା, ତେଜପତ୍ର, ଗୋଟା ଜିରା, କାଜୁ, କିସମିସ୍। ଆଉ ଆମେ ଗୋପାଳ ଭୋଗ ଚାଉଳ ଗୋଟେ କପ୍ ନେଇଛି, ଆଉ ତା ସହିତ ଅଧ କପ୍ ଡାଲି। ତ ମୁଁ ଏସବୁକୁ ଭଲ ଭାବେ ସବୁ ଧୋଇଦେଇଛି। ଏବେ ଗୋଟେ ଗୋଟେ କରି ସବୁ ପରିବାକୁ ଭାଜିବି। ପରିବାରେ ତେଲ ଗରମ କରିଦେଇଛି, ତେଲ ବି ତାତିଗଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ତାକୁ ଚାଲି ନେବୁ। ସବୁ ପରିବାକୁ ଆମେ ତେଲରେ ଟିକେ ଭାଜିଦେବା। ଏବେ ତ ଶୀତ ଦିନ ଆସିଲାଣି, ମାର୍କେଟରେ ସବୁ ପ୍ରକାର ପରିବା ମିଳୁଛି। ଆପଣ ଚାହିଁଲେ ଆଉ କିଛି ବି ପରିବା ମିଶାଇ ପାରିବେ, କିନ୍ତୁ ଆମର ଯାହା ଏଭେଲେବୁଲ ଥିଲା ଆମେ ସେଥିରେ ମିଳୁଛି। ଦେଖନ୍ତୁ ପରିବା ଭଜାକୁ ଚାଲିଛି, ମୁଁ ତା ସାଙ୍ଗେ ସାଙ୍ଗେ ପ୍ରେସର କରି ଦେଇଛି ଗ୍ୟାସ୍ରେ। ମୁଁ ଏବେ ଚାଉଳ ସବୁ ଗରମ ମସଲା କାଜୁ କିଛି ଦେଇକି ଚାଉଳକୁ ଭାଜିକି କିଛି ସମୟ ପାଇଁ ଫୁଟେଇବି। ଆଉ ଟିକେ ସବୁ ହେବ ସବୁ କାଟିଗଲାଣି। ଏବେ ଏଥିରେ ଆମେ ତେଲ ଦେବା, ଆପଣ ଝିଅ ତେଲ ବି ହେବ, ମୁଁ ଲାଷ୍ଟ ଏକ୍ସପେରିଏନ୍ସ ହେଇଛି। ଏବେ ଆମେ ଯେହେତୁ ଆମେ ଗୋଟେ କପ୍ ଟିକେ ଲାଇଟ୍ ଉପରେ ଚାଉଳ ନେଇଛେ, ଏଥିପାଇଁ ଆମେ ଦୁଇ କପ୍ ପାଣି ଦେବା। ଚାଉଳ ଭଲ ଭାବରେ ଭାଜି ହେଇଗଲାଣି, ଏଇ ବେଲା ମାପରେ ପାଣି ଦେଇଛି। କିନ୍ତୁ ପାଣି ଦେଲା ପରେ ଫୁଟ ଆସିଲା ପରେ ଆମେ ସବୁ ପରିବା ଦେଇଦେବା, ଆଉ ସେଇ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଗୋଟେ ସିଟି ମାରିବା ପରେ ଆମେ ଛାଡ଼ିଦେବା। ଟିକେ ଫୁଟ ଆସିଯାଉ, ଏବେ ହାଫ୍ ଚାମଚ ମୁଁ ହଳଦୀ ପକେଇ ଦେଉଛି, କାରଣ ଫୁଟ ଆସିଗଲାଣି। ତା ଅନୁସାରେ ଲୁଣ ବି ପକେଇ ଦେଉଛି, ଯେହେତୁ ପରିବା ପଡ଼ୁଛି ଟିକେ ଅଧିକା ଲୁଣ ଲାଗି ଲାଗିବ। ଏବେ ସବୁ Thank you.
ଆସିବ ସେଥିରେ ନଡ଼ିଆ ପୁରା ପକେଇ ଦେବେ, ସେ ଆହୁରି ଟେଷ୍ଟ ବଢ଼ିଯିବ ତା'ର। ଯଦି ଚାହିଁବେ ଟିକେ ଚିନି ମିଶାଇ ଦେବେ, ନହେଲେ ବି ଆପଣ ନ ମିଶାଇ ପାରନ୍ତି। ଟିକେ ଫୁଟ ଆସିଲା ପରେ ଆମେ ଗୋଟେ ସିଟି ମାରିବା ବସେଇବା। ଦେଖନ୍ତୁ ବହୁତ ସେ ଫୁଟ ଆସିଗଲାଣି ପାଖ ପାଇଁ, ଗୋଟେ ହୋଇସିଲ ଗୋଟେ ହୋଇସିଲ ମାନେ ଆମେ ବନ୍ଦ କରିଦେବା। ଦେଖନ୍ତୁ ଆମର ରେଡ଼ି ହେଇଯାଇଛି ଖେଚୁଡ଼ି, ଯେଉଁଟାକି ସବୁ ପ୍ରକାର ପରିବା ପଡ଼ିଛି, ଖାଇବାକୁ ବି ଟେଷ୍ଟ ଲାଗେ ଏବଂ ହେଲ୍ଦି ବି ଅଛି। ତା ସହିତ ବିଲାତି ଖଟା ଲେମ୍ବୁ।